ହ୍ୟାଲୋ ସାଙ୍ଗମାନେ, welcome back to my channel। ଆଜି ମୁଁ ସକାଳୁ ସକାଳୁ ସବୁଦିନ ପରି ବାହାରି ପଡ଼ିଥିଲି ମର୍ଣ୍ଣିଂ ୱାକ୍ କରିବା ପାଇଁ। କିନ୍ତୁ ଆଜି ଦିନଟା ମୋ ପାଇଁ ଭଲ ନଥିଲା, କାହିଁକି ନା ମୁଁ ଆଜି ଚାଲୁ ଚାଲୁ ବହୁତ ବାଟ ପଳେଇ ଯାଇଥିଲି। ଯେହେତୁ କାନରେ ଇୟରକଡ଼ ଦେଇ ଗୀତ ଶୁଣି ଶୁଣି ଯାଉଛି, ଆଉ କ'ଣ ମୋତେ ବାଟ ଜଣାପଡ଼ୁଛି? ତାପରେ ଦେଖିଲି ଗୋଟେ ଫୁଲ ଦୋକାନ। ଭାବିଲି ଠାକୁରଙ୍କ ପାଇଁ କିଛି ଫୁଲ ନେଇ ଆସିବି। ତାପରେ ଆଗରେ ଥିଲା ଗୋଟେ ଚିକେନ୍ ଦୋକାନ। ଭାବିଲି ଏତେ ବାଟ ଯେହେତୁ ଆଜି ଚାଲିକି ଆସିଛି, ଚିକେନଟା ନେଇକି ଯିବି, କାହିଁକି ନା ଆଜି ଥିଲା ସଣ୍ଡେ। ତ ମୋର ଆଜି ଭାରି ଇଚ୍ଛା ହେଉଥିଲା କିଛି ନନଭେଜ୍ ଖାଇବା ପାଇଁ। ତାପରେ ମୁଁ ଗଲି ଚିକେନ୍ ଆଣିବାକୁ, କିନ୍ତୁ ଏଇଠି ହେଇଗଲା ଅଘଟଣ ଚିକେନ୍ ବାଲା ସହିତ। ଚିକେନ୍ ବାଲା କହୁଛି, ସକାଳୁ ସକାଳୁ ଫୋନ୍ପେ, ଗୁଗୁଲ୍ ପେ ହେବନି, ମୋତେ କ୍ୟାସ୍ ଦେଲେ ମୁଁ ଚିକେନ୍ ଦେବି। ମୁଁ କହିଲି, ଆରେ ଭାଇ, ମୁଁ ତ କ୍ୟାସ୍ ଆଣିନି, ତ ଫୋନ୍ପେ, ଗୁଗୁଲ୍ ପେ ହିଁ ମୋର ପାଖରେ ହେବ। କିନ୍ତୁ ଚିକେନ୍ ବାଲା ରାଜି ହେଲା ନାହିଁ। ବହୁତ ଆର୍ଗ୍ୟୁ କଲା ପରେ ଲାଷ୍ଟକୁ ମୁଁ କହିଲି, ହଉ ଛାଡ଼, ଆଜି ନନଭେଜ୍ ଖାଇବିନି, ମୁଁ ଘରକୁ ଯାଉଛି। ତାପରେ ଚିକେନ୍ ବାଲା ଡାକିକି କହୁଛି, ନାଇଁ ନାଇଁ, ସକାଳୁ କାହିଁ ମ୍ୟାଡ଼ାମ୍ ଫେରିକି ଯିବେ, ନେଇକି ଯାଆନ୍ତୁ। ତ ଫାଇନାଲି ଚିକେନ୍ ବାଲା ତ ରାଜି ହେଇଗଲା। ତ ମୁଁ ଫାଇନାଲି ନେଇକି ଆସିଲି। ଯେହେତୁ ଏତେ ବାଟ ଯାଇଛି, ଆଉ କ'ଣ ଖାଲି ହାତରେ ଫେରିବି? ତ ବାଟରେ ଫେରୁ ଫେରୁ ମୋର ମନେ ପଡ଼ିଲା କି ରୁମ୍ରେ ତ କିଛି ମସଲା ନାହିଁ, ଆଳୁ ନାହିଁ, ତ ଚିକେନ୍ କ'ଣ ସିଝେଇକି ଖାଇବି? ତ ବାଟରେ ସବୁ ଜିନିଷ ମୋତେ ନେଇକି ଆସିବାକୁ ପଡ଼ିଲା। ଦହି, ଆଳୁ, ପରିବା ପତ୍ର ସବୁ ନେଇକି ଆସିବାକୁ ପଡ଼ିଲା। ତାପରେ ମୁଁ ଚିକେନ୍ଟା କଷିଦେଲି, ରାଇତା କରିଦେଲି ଆଉ ପଖାଳ ସହିତ ଖାଇଲି, କାହିଁକିନା ଏତେ ଗରମ ହେଉଛି, ମୋତେ ଗରମ ଭାତ ଖାଇବାକୁ ଟୋଟାଲି ଇଚ୍ଛା ହେଲାନି। ଆଉ ମାଉସୀ ଦେଇଥିଲେ ମିଠା ମିଠା ଆମ୍ବ, ତାକୁ ସେଇଠୁ କାଟିକି ଧରି ବସି ପଡ଼ିଲି। ଆଉ ତାପରେ ହେଇଥିଲା ମୋ ଲଞ୍ଚ ରେଡ଼ି। ଦେନ୍ ସନ୍ଧ୍ୟା ଟାଇମ୍ରେ ମୁଁ ଟିକେ ମୋର ଫେଭରାଇଟ୍ ଡ୍ରିଙ୍କ କରିକି ପିଇଲି, ଯେଉଁଟାକି ଆପଣମାନେ ଜାଣିଥିବେ ସ୍କିନ୍ ଗ୍ଲୋ କରାଏ ଆଉ ଦେହକୁ ବି ବହୁତ ହେଲ୍ଦି ମଧ୍ୟ ରଖେ। ତାପରେ ଡିନରରେ ମୁଁ ରୁଟି ବନେଇଥିଲି, ଯେଉଁଟାକି ଧନିଆ ରୁଟି ଥିଲା। ମୁଁ ଭାବିଲି କିଛି ଆଜି ଗୋଟେ ୟୁନିକ୍ ରୁଟି କରିବା ପାଇଁ, କାହିଁକିନା ସବୁଦିନ ତ ସାଧା ରୁଟି ହିଁ ଖାଉଛି। ତ ସେଥିଲାଗି ଟିକେ ଗୁଡ଼ ଆଉ ଧନିଆ ପକାଇ ଚକଡ଼ିକି ରୁଟି କରିଦେଇଥିଲି। ରାତିରେ କ'ଣ ଖାଲି ମୁଁ ରୁଟି ଖାଇଲି? ଆପଣମାନେ କ'ଣ ଭାବୁଛନ୍ତି, ମୁଁ ରୁଟି ସହିତ କ'ଣ ଖାଇବି? ଆରେ, ଦିନରେ ଯେଉଁ ଚିକେନ୍ ଆଣିଥିଲି, ତାକୁ କ'ଣ ମୁଁ ସବୁ ଏକୁଟିଆ ଖାଇଦେଲି? ତାକୁ ଟିକେ ଗରମ କରିଦେଲି ଆଉ ରାତିରେ ହେଇଯାଇଥିଲା ରୁଟି ସହିତ ଚିକେନ୍। ପୁରା ଶାନ୍ତିରେ ଖାଇ ପିଇକି ଶୋଇପଡ଼ିଲି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।